50,000 କୋଟି ଟଙ୍କା ଇଏ ନବୀନ ସରକାର ଆସିଲା ଦିନରୁ 50,000 କୋଟି ଟଙ୍କା ରେଭିନ୍ୟୁ ଲସ୍ ହେଉଛି ଇଏ ଫଲ୍ଟି ଏକ୍ସାଇଜ୍ ପଲିସି ପାଇଁ ପର୍ ଇୟର୍ ନାଇଁ ପର୍ ଇୟର୍ ପୁରା ଆଜି ପର୍ଯ୍ୟନ୍ତ 50,000 କୋଟି ଟଙ୍କା କିଛି କମ୍ କଥା ନୁହେଁ ଯେ ଆମେ ଯଦି ଏତେ ଟଙ୍କା ଲସ୍ କରୁଛେ ଯଦି ଇଏ ପଲିସି ଠିକ୍ ଭାବରେ କରିପାରନ୍ତେ ଆଜ୍ଞା ତାହେଲେ 50,000 କୋଟି ଟଙ୍କା ଆହୁରି ଅଧିକା ଏକ୍ସାଇଜ୍ ରେଭିନ୍ୟୁ ଆସିଥାନ୍ତା जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।